नमस्कार अर्गस अपडेट सहित अपूर्व वर्तमान समय अनेक गुरुत्वपूर्ण खबर रही नजर पकाइबा किंतु प्रथमे हेडलाइंस। दस वर्षर नाबालिका गणदुष्कर्म ब्रह्मपुर सदर थाना अंचल लज्जा सदर थाना तीन अभियुक्त नाबालक अटक। हाइकोर्ट गला कोटिया प्रसंग भारतीय विकास परिषद पक्षर कोर्टे जनस्वार्थ मामला दायर सीमा सुरक्षा नहीं राज्य सरकार को निर्देश देवा को अपील। प्रफुल्ल विश्वाला का मृत्यु दुर्घटना ना हत्या बढ़ुची संदेह नाबालक पुअर बयान पर भी कहीं चुप पुलिस मंत्री प्रताप जेना खसाइबा को षड्यंत्र अभियोग। कटक सन हॉस्पिटल सामयिक बंद अग्निकाण्ड घटना रे संतोषजनक कागजपत्र न मिलिबारु बंद निर्देश देले जिलापाल मेडिकल ले नथिला फायर सेफ्टी लाइसेंस। कोटिया अभिमुखे राज्य बीजेपी टीम स्थिति समीक्षा करिवे दस जनिया प्रतिनिधि दल कोटियावासी भावगत संपर्क को सुदृढ़ करने लक्ष्य सरकार का आभिमुख्य नहीं प्रश्न उठाइले विरोधी दल नेता। हिमस्खलन तीन दिन पर भी उत्तराखंड में स्वाभाविक होनी स्थिति एवं सुधा 32 मृतदेह उद्धार 197 निखोज तपोवन टनेल रे रेस्क्यू ऑपरेशन जारी। एवं ग्यारेज रे जलीगला 4 बस सह स्कॉर्पियो भद्रक डाहाणी गड़िया छक निकट अग्निकाण्ड 3 घंटार प्रयास पर निहाकु आयत कला अग्निशम विभाग। देखा संपूर्ण खबर दस वर्षर नाबालिका को गणदुष्कर्म ब्रह्मपुर सदर थाना अंचल में घटी एभली लज्जाजनक घटना घरे कहीं नथिबार सुजोग नहीं नाबालिका को गणदुष्कर्म होइथिबा अभियोग होइछे। एक घटना रे तीन जन अभियुक्त नाबालक थाना रे अटक रखी पुलिस पचराउचरा करुछे तेबे समस्त अभियुक्त नाबालिका गाँव होइथिबा सूचना मिलिछे। ए घटना रे अधिक तदंत चली कार्यानुष्ठान हेबो बोली ब्रह्मपुर एसपी कहिछन्ति। गत काली सदर थाना गोटे रिपोर्ट आमर होता जो गोटे नाबालिका को किसी पिला से गाँव रिला मिसकर सेक्सुअल असल्ट करते से संक्रांत अभिभावक रिपोर्ट रे सदर थाना गोटे केस रुजु केस नंबर 39/21 अंडर सेक्शन 450-376DB 506 IPC रेड विथ 6 पॉक्सो एक्ट। ये फर्स्ट इन्वेस्टिगेशन आमर आरंभ हो से इन्वेस्टिगेशन रे जहाँ लीगल फॉर्मेलिटीज अच्छी जहाँ आमर स्टैंडर्ड ऑपरेटिंग प्रोसीजर अच्छी यही सब केसेस रे से गुड़ाक फॉलो करके इन्वेस्टिगेशन चालू अच्छी संक्रांत आम तीन जन को रिटेन कराई पचरा उचरा चली आम तो ब्रह्मपुर सदर थाना अंचल खबर आसी पहुंचुची के भावे जड़े नाबालिका गणदुष्कर्म शिकार होती सबुठू लज्जाजनक कथा तीन जन नाबालक घटना घटाई एभली जघन्य कांड घटाई सूचना मिली। पुलिस तीन जन नाबालक अभियुक्त को अटक रखी पचराउचरा करुछि सेबडे घटना पर ब्रह्मपुर एसपी प्रतिक्रिया रखिछन्ति जे घटनार सरजमीन तदंत चलुछि कार्यानुष्ठान पीतांबर नाहक आम प्रतिनिधि फोनलाइन अच्छा अधिक सूचना पर पीतांबर केबेर ए घटना वर्तमान पर्यंत पुलिस कौन कार्यानुष्ठान नहीं अपूर्व निश्चित भाव कहीपर पूर्व जमी किसी दिन तले सरल घटना सामना को आसीला से भी जड़े नाबालिका रही थे जमती कि यह भाव में गणदुष्कर्म होता ठीक से अनुरूप भाव में बर्तमान गत कालीर यह घटना होमती कि ब्रह्मपुर सदर थाना अंचल कथा कह सदर थाना अंचल गोटे गाँ रही गाँव में जेहेतु तार नाबालिकार बापा माँ जड़े श्रमिक श्रेणी लोक आमु कम करुले आम करने गत काली नीतिदिनिया कम करने से बाहर को पलाइले से ही समय तीन जन नाबालक से गाँव रही नाबालिका जन को दुष्कर्म कर गोटे अभोग होता गत काली पर लोक अभोग देते सदर थाना परवर्त समय पुलिस प्राथमिक स्तर में तदंत कर डाक्तरी मायना नाबालिका परवर्त समय तीन जन नाबालक को
ବର୍ତ୍ତମାନ ସମୟରେ ପୋଲିସ ଆଣିକି ପଚରା ଉଚରା କରୁଛି। ଏମିତିକି ଗତ କିଛି ସମୟ ପୂର୍ବରୁ ମଧ୍ୟ ଆମେ ବ୍ରହ୍ମପୁର ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଯେ କେଇ ସମୟ ପରେ ହୁଏତ ଯୋଉ ପଚରା ଉଚରା ଚାଲିଛି ନାବାଳକ ମାନଙ୍କୁ ପଚରା ଉଚରା ଚାଲିଛି, ସେମାନଙ୍କର ବୟସ ସୀମା, ସେମାନେ କାହିଁକି ଏମିତି କଲେ, କଣ ପାଇଁ ଏମିତି କଲେ, ପୁରା ଘଟଣା କଣ ରହିଥିଲା, ଆଉ କେଇ ସମୟ ପରେ ମଧ୍ୟ ସେମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯିବାର ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ସୂଚନା ମିଳିଛି। କିନ୍ତୁ ଅପୂର୍ବ ପ୍ରଶ୍ନ ଉଠୁଛି, ରାଜ୍ୟରେ ଯେଉଁଭଳି ଭାବରେ ନାବାଳିକା ମାନଙ୍କର ଯୋଉ ଦୁଷ୍କର୍ମ ପ୍ରସଙ୍ଗ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱ ପ୍ରସଙ୍ଗ ବହନ କରୁଛି, ବାରମ୍ବାର ଏଭଳି ଭାବରେ ଘଟଣା ଘଟୁଛି, ତ ନିଶ୍ଚିତ ପକ୍ଷେ ଗୋଟେ ଆଇନ ଶୃଙ୍ଖଳା ପ୍ରତି ଗୋଟେ ବଡ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଅପୂର୍ବ ବ୍ରହ୍ମପୁର ଏସପି ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ଅପୂର୍ବ, ଯେଉଁଭଳି ଭାବରେ ବ୍ରହ୍ମପୁର ଏସପିଙ୍କର ଆମେ ଯେହେତୁ ପ୍ରତିକ୍ରିୟା ନେଇଥିଲୁ, ଯେମିତିକି ସରଳ ଘଟଣାରେ ନିଜେ ମଧ୍ୟ ଏସପି ଘଟଣାସ୍ଥଳକୁ ଯାଇଥିଲେ, ପୁରା ଘଟଣାକୁ ପରଖିଥିଲେ ଯେ ଯେଉଁଭଳି ଭାବରେ କେମିତି ପୁରା ଘଟଣା ହୋଇଥିଲା, ଯେଉଁ ଭାଇ ଜଣଙ୍କ ଯେତେବେଳେ ଶୌଚ ହେବା ପାଇଁ ଯାଇଥିଲେ, ଭଉଣୀ ଜଣଙ୍କୁ କେମିତି ଦୁଷ୍କର୍ମ କରାଯାଇଥିଲା, ସେ ମଧ୍ୟ ମୃତ୍ୟୁ ସହ ଲଢେଇ କରୁଛି କଟକ ଏସିବିରେ, ଠିକ ସେଇଭଳି ଅନୁରୂପ ଭାବରେ ଏଇ ଘଟଣା ସାମ୍ନାକୁ ଆସୁଛି ଯେ ଯେମିତି ଗୋଟେ ନାବାଳିକା କେମିତି ଅସୁରକ୍ଷିତ ହୋଇ ପଡୁଛି। ନିଜେ ଏସପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କେମିତି ଆଗକୁ ସେମାନେ ଯେଉଁଭଳି ଭାବରେ ଗିରଫ କରିକି କୋର୍ଟ ଚାଲାଣ କରାଯିବ, ସବୁକିଛି ପ୍ରମାଣ ପତ୍ରକୁ ଭିତ୍ତି କରାଯିବ, କେମିତି ପ୍ରମାଣ ପୋଲିସ ନାବାଳିକାଙ୍କ ଗାଁରେ ହିଁ ସମ୍ପୃକ୍ତ ତିନି ନାବାଳକ, ତ ଯେତେବେଳେ ଘଟଣା ଘଟିଲା ଆଖପାଖ ବା ସାଇ ପଡ଼ିଶା କେମିତି ଜାଣିପାରିଲେନି, ଏନେଇ ମଧ୍ୟ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବେ ଅପୂର୍ବ, ଯେମିତିକି ଗତକାଲି ତାଙ୍କର ପରିବାର ଲୋକ ଅଭିଯୋଗ କରିଥିଲେ, ସେ ଅଭିଯୋଗ ମୁତାବକ ଯଦି ଆମେ କହିପାରିବା, ନିଶ୍ଚିତ ଭାବେ ଯେହେତୁ ଗାଁର କୌଣସି ବ୍ୟକ୍ତି ମଧ୍ୟ ଜାଣିନଥିଲେ, ଯେହେତୁ ତିନି ଜଣ ନାବାଳକ ମଧ୍ୟ ସେଇ ଗାଁର ନାବାଳିକା ଜଣଙ୍କ ସେଇ ଗାଁର ଗୋଟିଏ ଗାଁର ସେଇ ନାବାଳକ ନାବାଳିକା ଅଟନ୍ତି, ତ ସେଥିମଧ୍ୟରେ ଦୁଷ୍କର୍ମର ପ୍ରସଙ୍ଗ ଆସୁଛି, ତ ଏହା ଗୋଟେ ଗୁରୁତ୍ୱ ପ୍ରସଙ୍ଗ ବହନ କରୁଛି ଯେ ଗ୍ରାମାଞ୍ଚଳରେ ବିଶେଷ କରିକି ପୋଲିସର ପେଟ୍ରୋଲିଂ କଥା କହିବା, ଅନ୍ୟପଟେ ଯେମିତିକି ପୋଲିସ ଆଗକୁ କେମିତି କଣ ପଦକ୍ଷେପ ନବ ଏନେଇକି, କାହିଁକି ନା ବାରମ୍ବାର ଏଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି, ଏ ଦିଗରେ ମଧ୍ୟ ପୋଲିସର ତତ୍ପରତା ହେବାର ଆବଶ୍ୟକତା ରହିଛି। ଅପୂର୍ବ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ବ୍ରହ୍ମପୁର ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ସଦର ଥାନା ଅଞ୍ଚଳରେ ଯେଉଁ ଖବର ଆସି ପହଞ୍ଚୁଛି, ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି, ଏବଂ ସବୁଠାରୁ ବଡ଼ ତଥା ଲଜ୍ଜାଜନକ କଥା ହେଲା ଯେ ତିନି ନାବାଳକ ହିଁ ଏହି ବିଭତ୍ସ କାଣ୍ଡ ଘଟାଇଛନ୍ତି। ସେପଟେ ବ୍ରହ୍ମପୁର ପୋଲିସ ସାମ୍ନାକୁ ଆସିଛି, ବ୍ରହ୍ମପୁର ଏସପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ନାବାଳକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କୋଟିଆ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ଦାୟର, ଜନସ୍ୱାର୍ଥ ମାମଲା ଦାୟର କରିଛି ଭାରତୀୟ ବିକାଶ ପରିଷଦ। ସୀମା ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଅପିଲ କରିଛି ବିକାଶ ପରିଷଦ। ଆନ୍ଧ୍ର କରୁଥିବା ନିର୍ବାଚନ ବନ୍ଦ କରିବାକୁ ପଦକ୍ଷେପ ନେଇ ନିର୍ଦ୍ଦେଶ ଦେବାକୁ ଅପିଲ କରିଛନ୍ତି। ଏହି ମାମଲାରେ ଗୃହ ଓ ରାଜସ୍ୱ ସଚିବ ତଥା ତିନି ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରିଛି ଭାରତୀୟ ବିକାଶ ପରିଷଦ। ଏଣେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, ଘଟଣା ଯାଇ ହାଇକୋର୍ଟରେ ପହଞ୍ଚିଛି, ଭାରତୀୟ ବିକାଶ ପରିଷଦ ତରଫରୁ କ'ଣ ଅପିଲ କରାଯାଇଛି? ଦେଖନ୍ତୁ, ଆଜି କୋଟିଆକୁ ନେଇକି ଆଜି ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଭାରତୀୟ ବିକାଶ ପରିଷଦ ଯିଏ ସୁରେନ୍ଦ୍ର ପାଣିଗ୍ରାହୀ ଆବେଦନ କରି ସେ ଆଜି ହାଇକୋର୍ଟ ଏକ PIL ଫାଇଲ୍ କରିଛନ୍ତି ଏବଂ ସେଥିରେ ଦର୍ଶାଯାଇଛି କି ରାଜ୍ୟ ସରକାର ଅବହେଳା କରିଛନ୍ତି, ଯେଉଁ କୋଟିଆବାସୀ ଯିଏ ରହିଛନ୍ତି ତାଙ୍କ ପ୍ରତି ଅବହେଳା କରିଛନ୍ତି, ଯେହେତୁ ସେଥିପାଇଁ କୋଟିଆରେ ଯେଉଁ 58 ଗ୍ରାମ ରହିଛି ସେଥିପ୍ରତି ଆନ୍ଧ୍ର ସରକାର ସେଠି ନିର୍ବାଚନ କରୁଛନ୍ତି, ଏହାକୁ ଶୀଘ୍ର ଯଥାଶୀଘ୍ର ହସ୍ତକ୍ଷେପ କରନ୍ତି ରାଜ୍ୟ ସରକାର ଏବଂ କିଭଳି ଇଲେକ୍ସନ୍ ବନ୍ଦ କରାଯିବ ସେଥିପ୍ରତି ଦୃଷ୍ଟି ଦିଅନ୍ତି ବୋଲି PIL ପ୍ରେୟାର କରାଯାଇଛି। ଯୋଉ ସୀମାନ୍ତ ଅଞ୍ଚଳ ରହିଛି କୋରାପୁଟ, ଗଜପତି ଏବଂ ଗଞ୍ଜାମ, ସେ ଯୋଉ 58 ଗ୍ରାମ ରହିଛି ସେଠାରେ କିଭଳି ଇଲେକ୍ସନ୍ ବନ୍ଦ କରାଯିବ, ଯେହେତୁ ଆଗାମୀ 13 ତାରିଖ ଇଲେକ୍ସନ୍ ରହିଛି ତାକୁ ବନ୍ଦ କରିଯିବା ପାଇଁ, ଅନ୍ୟପଟେ ଯଦି କହିବା ଯୋଉ କରାଯାଇଛି ପକ୍ଷଭୁକ୍ତ କରାଯାଇଛି ପାଖାପାଖି ଯିଏ ରହିଛନ୍ତି ପ୍ରମୁଖ ଶାସନ ସଚିବ ଗୃହ ସଚିବ ବିଭାଗ ଏବଂ ପ୍ରମୁଖ ଶାସନ ସଚିବ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଜିଲ୍ଲାପାଳ ଗଞ୍ଜାମ, ଗଜପତି ଓ କୋରାପୁଟକୁ ପକ୍ଷଭୁକ୍ତ କରାଯାଇଛି। ଏଇ ତିନି ଜଣ ଜିଲ୍ଲାପାଳଙ୍କ ସହିତ ସମସ୍ତ ଯୋଉ ଗୃହ ଶାସନ ସଚିବ ଅଛନ୍ତି, ଗୃହ ବିଭାଗର ସଚିବ ଅଛନ୍ତି, ସେମାନଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି ଏବଂ ରାଜ୍ୟ ସରକାର ଏଥିପ୍ରତି ଶୀଘ୍ର ଦୃଷ୍ଟି ଦେବାକୁ ମଧ୍ୟ ତେୟାର କରାଯାଇଛି। ଯେହେତୁ ଜାଣିଥିବେ ଆଗକୁ ଇଲେକ୍ସନ୍ କରାଯାଉଛି ଏବଂ ପାଖାପାଖି 58 ଗ୍ରାମକୁ ନେଇ ଇଲେକ୍ସନ୍ କରାଯାଉ, ସେଥିପାଇଁ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ହସ୍ତକ୍ଷେପ କରନ୍ତୁ, ଇଲେକ୍ସନ୍ ବନ୍ଦ କରନ୍ତୁ। ଏବଂ ଆଉ ଗୋଟେ କଥା ଲେଖା ହେଇଛି, ଯେହେତୁ ସରକାର ପ୍ରଥମରୁ ଅବହେଳା କରି ଆସିଛନ୍ତି ସେଥିପାଇଁ ସେ ଆନ୍ଧ୍ରମୁହା ହୋଇଛନ୍ତି ଗ୍ରାମବାସୀ ଏବଂ ସରକାର ସେଥିପାଇଁ ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି ସେ ଦର୍ଶାଯାଇଛି। କେବେ ଶୁଣାଣି ହେବ ଏ ନେଇ କିଛି ସୂଚନା ଆସୁଛି?
ନିଶ୍ଚିତ ଦେଖନ୍ତୁ ଆଜି ଆଜି ଏକ ଜନସ୍ୱାର୍ଥ ମାମଲା ହେଇଛି, ଏହାର ଶୁଣାଣି କେବେ ହବ ତାହା ତ ସ୍ଥିର କରାଯାଇନି, କିନ୍ତୁ ଖୁବ୍ ଶୀଘ୍ର ହବ ବୋଲି ଆଜି ସନ୍ଧ୍ୟା ସୁଦ୍ଧା ଯାହା ଅର୍ଡର ଆସିବ ବୋଲି ଯାହା ସୂଚନା ରହିଛି। କିନ୍ତୁ କହିପାରିବା ଯୋଉ ପିଆଇଡି ହେଇଛି ବିକାଶ ପରିଷଦ ପକ୍ଷରୁ ଯିଏ ଆବେଦନକାରୀ ଅଛନ୍ତି ସେ ଯୋଉ ପକ୍ଷଭୁକ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଗୃହ ବିଭାଗ ଏବଂ ଜିଲ୍ଲାପାଳ ଗଞ୍ଜାମ ସେମାନଙ୍କୁ ପକ୍ଷଭୁକ୍ତ କରାଯାଇଛି ଏବଂ ସେମାନେ ଦୃଷ୍ଟି ଦେବେ ବୋଲି ଯାହା ଆଶା କରାଯାଉଛି। बहुत बहुत धन्यवाद प्रतिनिधि विश्वजीत दास तमाम अपडेट देउथिले जे कुटिया प्रसंग को हानि हाइकोर्टे होइछि मामला जनस्वार्थ मामला दायर करिछि भारतीय विकास परिषद में अपील करा जाइछि जे सीमा सुरक्षा नहीं राज्य सरकार को हाइकोर्ट निर्देश दिंतु। आसो परवर्ती खबर को महांगा मर्डर केस्रे पुलिस भूमिका को नहीं प्रश्न, प्रफुल्ल विश्वाल डेथ मिस्ट्री रे पुलिस निरवता को नहीं बढ़ुची संदेह, मृत्यु पूर्व पुओ को प्रफुल्ल फोन कल को नहीं चर्चा, प्रकृत से षड्यंत्र कथा जापारी ना तांकु बाध्य करदेह बढ़ुचे। तेरे रमाकांत एतला को कहीं स्टेशन डायरी करनी पुलिस ताकू नहीं भी चर्चा, रमाकांत 164 स्टेटमेंट रेकर्ड कराला सेपटे प्रफुल्ल के स्थानूर फोन करते ताकू ट्रेस करुच्छी ना नहीं ताहापर मध्य समग्र राज्यवासी नजर रही है। तेरे मंत्री प्रताप जेना को बचाई पुलिस नीरव रही संगीन अभियोग हो सामयिक भाव बंद है कटक सन हॉस्पिटल, अग्निकाण्ड घटना रे संतोषजनक कागजपत्र न मिलबारु हॉस्पिटल बंद करने को निर्देश देते कटक जिलापाल, पूर्वरु हॉस्पिटल कर्तृपक्ष को शो कज नोटिस दिया जाइथिला हेले कर्तृपक्ष आवश्यक कागजपत्र दे पारि नथिले तेणु सामयिक हॉस्पिटल को बंद पई निर्देश देते जिलापाल। फेब्रुआरी 1 रे सन हॉस्पिटल रे घटीथिला अग्निकाण्ड, ए हॉस्पिटल रो फायर सेफ्टी लाइसेंस नथिला, नियम बाहर को जाई पंचम महला रे चलीथिला ऑफिस ओ कैंटीन। सन हॉस्पिटल रे हमरो जो 1 तारिख दिन जो अग्निकाण्ड हला सेथिरु जहा तापरे आमे तांकु गोटे शोकज नोटिस देइथिलु काहेकि एभली हेइछि एवं से ता आपण तांकर स्टैच्यूटरी जो रूल्स गुड़िक मानुछन्ति कि नाही तांकर जो रिप्लायटा संतोषजनक नथिला एवं सेथिपाई लोकंकर जनजीवन रो सुरक्षा निमन्ते नित्यांत भावरे आवश्यक थिला जे तांकु आमे क्लोज करिबा पई इंस्ट्रक्शंस देचु कोनोसी टेस्टिंग किमा ट्रीटमेंट सेठी हेइ पारिबो नाही जो पर्यंत से तांकर संपूर्ण स्टैच्यूटरी क्लीयरेंस एवं फायर क्लीयरेंस आनी नाहंती। कोटिया अभिमुखे बाहरिले बीजेपी प्रतिनिधि दल, राज्य सभापति समीर रंजन महांती, विरोधी दल नेता प्रदीप्त नायक, वरिष्ठ नेता भृगु बक्षीपात्र प्रमुख रायगढ़ में रात्रि जापन कर आज सका अधिष्ठात्री देवी माँ मझी घरियाण को पूजार्चना कर। आज जिला बीजेपी पक्षर बीजेपी प्रतिनिधि दल को एक राली रे सहर परिक्रमा करा बीजेपी प्रतिनिधि आज कोटिया जाई सेठाकर लोकों सहित आलोचना करेंगे। तेरे राज्य में केवल कोटिया नुहे अनेक स्थान में सीमा समस्या लगी रही है, यह समस्या समाधान दिगरे राज्य सरकार संपूर्ण फेल मारी समीर महांती एने कोटिया बुली केन्द्र सरकार को संपूर्ण तथ्य जनाए बुली से कहते। अपरपक्षे सारला छकस्थित आदिवासी बजार बुली अव्यवस्था नहीं से दुख प्रकाश करते। ये जो फ्रेश परिया पत्र थिला ताकु टिके देखिया जाइली आउ से तो तांगो दुख कथा आपण मन सामने कहले खाली से बस आदिवासी माँ मैंने गाँव रू धरिक आसी बस खराबी है मुंड किसी ना सिस्टमेटिक मैनर में ये कि बिकवापी जो मैंने आत्मनिर्भर होती आण की गाँव रू बिकुंटू तो टे सुविधा दबा आशेषकर मुझे देख ली एठू तेतुली किणली तेतुर गोटे बड़ संभावना अच्छी जो थे ये तेतुली मध्यम आम आमर अनुसूचित जनजाति जातिर माँ मान आत्मनिर्भर कर सरकार तार जो व्यापक बंदोबस्त तेतुली करवा कथा प्राय लगुच करना ये बुझीतुली TDCC ये कौन सी ये किणुना कहते 15 वर्ष ते कि एबे आउ केही किछि वनजात लघु वनजात द्रव्य किणु नहांती तेणु से माने बाध्य होई कि परिवार धरिकी एटिके आसुछन।
उत्तराखंड चमोली रे हिमस्खलन घटन रे वर्तमान सुधा 32 जनकर मृतदेह मिलिछि आ एबे भी 197 जन निखोज अछन्ते। एनटीपीसी रा तपोवन विष्णुगढ़ प्रोजेक्ट रा 2.5 किमी लंबा टनल भितरे 25-35 लोक एबे भी फसी रहिछन्ते। टनल रा उभय पटु बाट बंद होई जाइछि। समान उद्धार पई 600 अधिक सेना आईटीबीपी एनडीआरएफ एसडीआरएफ जवान कामरे लागिछन्ते। एहा छड़ा अचानक आसीथिबा बन्या जोगु प्रभावित गाँव गुड़िकरे लोकंकु उद्धार और खाद्य सामग्री पहुंचाइबा कार्यरे भी लागिछि सेना। उत्तराखंड मुख्यमंत्री त्रिवेंद्र सिंह रावत ट्वीट करी सेना और आईटीबीपी जवान का कार्य को प्रशंसा करिछन्ते। परवर्ती खबर आसी पहुंचुची केन्दुझर। नियारे पोड़ी होई 14 वर्षर नाबालिका गुरुतर। केन्दुझर जिला पाटणा ब्लॉक रे घटीछि एभली अघटन। गुरुतर नाबालिका जणक मोनालिसा दळई शीतरु रक्षा पई नियारे सेकी होतबा बळे ड्रेस रे निया लागि जाइथिला। नाबालिका को गुरुतर अवस्था रे जिला मुख्य चिकित्सालय रे भर्ती करा जाइछि। ଟଡ଼ଙ୍ଗ ଯାଇଥିଲି ପାହାଟିକି ଚାରିଟା ବେଳେ ମୁଁ ନିଆଁ ସଂଖ୍ୟାଉଥିଲି। ପବନ ଆଇଲା ମୋ ଆଡ଼କୁ, ନିଆଁ ଜଳିଗଲା। ଦୌଡ଼ିଲି ଅପାକୁ ଡାକିଲି କେଡ଼େ, ତାପରେ ବେଉସେଇକି ପଡ଼ିଗଲି। ଧରିକି ଆଣିଲେ, ହସ୍ପିଟାଲକୁ ଫୋନ୍ କଲେ, ଆସିଲେ ଏଠି ଅଛୁ। ଗ୍ୟାରେଜରେ ହୁତୁହୁତୁ ହୋଇ ଜଳିଗଲା 4 ବସ୍ ଓ 1 ସ୍କର୍ପିଓ। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ଛକସ୍ଥିତ ହରିଶଙ୍କର ଗ୍ୟାରେଜରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦୀର୍ଘ ଘଣ୍ଟାର ଉଦ୍ୟମ ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେବେ ବସ୍ ଭିତରେ ଶୋଇଥିବା କିଛି କର୍ମଚାରୀ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହଠାତ୍ ଆମେ ରାସ୍ତାରେ ଯାଉଥିଲୁ, ଦେଖିଲୁ ହୁ ହୁ ହେଇକି ନିଆଁ ସେଟା ଲାଗିବାର ଷ୍ଟାର୍ଟିଂଟା। ତାପରେ ଯେତେବେଳେ ଆମେ ଆସିକି ଦେଖିଲୁ ଗୋଟେ ବସ୍ର ପଛପଟଟା ପୁରା ଜଳିଯାଇଛି। ତାପରେ 10-20 ମିନିଟ୍ ଭିତରେ ହୁ ହୁ ହେଇକି ନିଆଁଟା ଆଗେଇ ଚାଲିଲା ଏବଂ 4-4 ବସ୍ ପୁରା ନିଆଁ ଲାଗିଗଲା। ତାପରେ ଆପଣଙ୍କର ଏପଟେ ଗୋଟେ ସ୍କର୍ପିଓ ଥିଲା, ସିଏ ବି ପୁରା ଜଳିଗଲା। ତାପରେ ତା ପୂର୍ବରୁ ସ୍କର୍ପିଓ ଲାଗିବା ପୂର୍ବରୁ ଅଗ୍ନିଶମ ବିଭାଗର ସମସ୍ତେ 2-2 ଗାଡ଼ି ଆସି ସେ ନିଆଁ ଲିଭାଇଲା ଏବଂ ଲିଭାଇବାକୁ ପାଖାପାଖି 4 ଘଣ୍ଟା ଲାଗିଗଲା। ଡାହାଣୀଗଡ଼ିଆ ପାଖ ଆମର ଯେଉଁ ମିନା ପେଟ୍ରୋଲ ପମ୍ପ ଅଛି, ତା ସାମ୍ନାରେ ଗୋଟେ ଗ୍ୟାରେଜରେ 3-4 ବସ୍ ଯାଉଛି। ଆମେ ଆସିଲା ବେଳକୁ ଭୟଙ୍କର ଭାବେ ଯାଉଛି 3 ବସ୍, ଏବଂ ପାଖରେ ଥିବା ଗୋଟେ ସ୍କର୍ପିଓ ଏବଂ ଗୋଟେ କେବିନ୍ ଏବଂ ଆଖପାଖରେ ଥିବା ଯେଉଁ ମଲବା ଅଛି, ସବୁ ଆମର ଯେଉଁ ରବଲ୍ସ ଅଛି, ସେଗୁଡ଼ା ସବୁ ଯାଉଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ 2 ଗାଡ଼ି ସାହାଯ୍ୟରେ ଅପରେସନ୍ କରି ବର୍ତ୍ତମାନ ସୁଦ୍ଧା ଅପରେସନ୍ ଚାଲିଛି। ତୈଳ ଦରକୁ ନେଇ ରାଜ୍ୟସଭାରେ ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ତର୍ଜାତୀୟ ପ୍ରାଇସିଂ ମେକାନିଜିମ୍ ଦ୍ୱାରା ପରିଚାଳିତ ହେଉଛି ପେଟ୍ରୋଲିୟମ୍ ପ୍ରଡକ୍ଟର ଦର। ଭାରତର ଚାହିଦା ପୂରଣ ପାଇଁ ଦେଶକୁ 85% ଅନ୍ୟ ଦେଶରୁ କିଣିବାକୁ ପଡ଼ୁଛି। ଯଦି ଅନ୍ତର୍ଜାତୀୟ ମାର୍କେଟରେ ଦର ବୃଦ୍ଧି ହୁଏ ତେବେ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼େ। ସେହିପରି ମାର୍କେଟରେ ଦର ହ୍ରାସ ହେଲେ ଭାରତରେ ମଧ୍ୟ ଦାମ କମିଥାଏ। ପେଟ୍ରୋଲିୟମ୍ ପ୍ରଡକ୍ଟ ପ୍ରାଇସ୍ ଆର୍ ଗଭର୍ନ ବାଇ ସମ୍ ଇଣ୍ଟରନ୍ୟାସନାଲ୍ ପ୍ରାଇସିଂ ମେକାନିଜିମ୍। ଦିସ୍ ଇଜ୍ ଏ ପ୍ରାକ୍ଟିସ୍ ଅଫ୍ ଲାଷ୍ଟ ଫ୍ୟୁ ଡିକାଡ୍ସ ଇନ୍ ଆୱର୍ କଣ୍ଟ୍ରି, ବିକଜ୍ ୱି ହାଭ୍ ଟୁ ଇମ୍ପୋର୍ଟ ଅଲମୋଷ୍ଟ 85% ଅଫ୍ ଆୱର୍ ରିକ୍ୱାୟାରମେଣ୍ଟ ଫ୍ରମ୍ ଇଣ୍ଟରନ୍ୟାସନାଲ୍ ମାର୍କେଟ। ୱେନ୍ ଦେର୍ ଇଜ୍ ଏ ପ୍ରାଇସ୍ ହାଇକ୍ ଇନ୍ ଇଣ୍ଟରନ୍ୟାସନାଲ୍ ମାର୍କେଟ, ୱି ହାଭ୍ ଟୁ ଗୋ ବାଇ ଦ୍ୟାଟ୍ ପ୍ରାଇସିଂ ମେକାନିଜିମ୍। ୱେନ୍ ଇଟ୍ ଇଜ୍ ଅନ୍ ଅପ୍, ୱି ହାଭ୍ ଟୁ ଇନକ୍ରିଜ୍ ଦ ପ୍ରାଇସ୍। ୱେନ୍ ଦେର୍ ଇଜ୍ ଏ ସ୍ଲାଇଡିଂ ଡାଉନ୍ ଅଫ୍ ଦ କ୍ରୁଡ୍ ପ୍ରାଇସ୍, ୱି ଆର୍ ୟୁଜୁଆଲି ସ୍ଲାଇଡିଂ ଡାଉନ୍ ଦ ପ୍ରାଇସ୍। ଇଣ୍ଟରନ୍ୟାସନାଲ୍ କ୍ରୁଡ୍ ପ୍ରାଇସ୍ ଇଜ୍ ଏ ଇଣ୍ଡିକେଟର୍, ବଟ୍ ଇଣ୍ଟରନ୍ୟାସନାଲ୍ ପ୍ରଡକ୍ଟ ପ୍ରାଇସ୍ ଇଜ୍ ଦ ବେଞ୍ଚ ମାର୍କ, ଦ୍ୟାଟ୍ ଇଜ୍ ନମ୍ବର ୱାନ୍। ନମ୍ବର ଟୁ, ଇଟ୍ସ ନଟ୍ 90% ଇଜ୍ ଗଭର୍ନ ବାଇ ୟୁନିଅନ୍ ଗଭର୍ଣ୍ଣମେଣ୍ଟ ସାର୍। ଦେର୍ ଆର୍ 3 କମ୍ପୋନେଣ୍ଟ: ବେସିକ୍ ପ୍ରାଇସ୍, ଜଷ୍ଟ ଗେଟ୍ ଅଫ୍ ରିଫାଇନାରୀ, ସେଣ୍ଟ୍ରାଲ୍ ଏକ୍ସାଇଜ୍ ଡ୍ୟୁଟିସ୍ ଆଣ୍ଡ ଷ୍ଟେଟ୍ ଭ୍ୟାଟ୍ସ। ଦିସ୍ ଆର୍ 3 ଫ୍ୟାକ୍ଟର୍ ହୁଇଚ୍ ଇଜ୍ ଟୋଟାଲି ଆଉଟକମ୍ ଅଫ୍ ଦ ପ୍ରାଇସ୍ ମେକାନିଜିମ୍ ଇନ୍ ଆୱର୍ କଣ୍ଟ୍ରି। ବଙ୍ଗଲାଦେଶ ନେପାଳ ମେ କିରୋସିନ ଜବ୍ ଭାରତ ମେ 32 ରୁପିଆ ହେ, ୱହାଁ ମାସ୍ କନ୍ଜମ୍ପସନ୍ କି କମୋଡିଟି କିରୋସିନ ୱହାଁ ଲଗଭଗ 57 ଅର୍ 59 ରୁପିଜ୍ ମେ ହେ। जब वहां उस देशों में जो मास कंजम्पशन की चीजें भारत से कई गुना ज्यादा है, जो कम लोगों के लिए है, वहां की बड़े बड़े लोगों के लिए है, बाकी लोगों को देना नहीं है, इसलिए उन लोगों के लिए सस्ता किया है, भारत ने इसे नहीं किया है। मयूरभंज जिला रा सुक्रुली बाजार रो 8 वर्ष रो शिशु निखोज। जने फेरीवाला छुआटी को ले जाईथबा अभिजोख होइछे। निखोज शिशु ररुआ थाना बेगुना बिंधा गांर। किछि दिन हला फेरीवाला टी बेगुना बिंधा गांरे रहुथला।
ଦୁଇଦିନ ତଳେ କେହି ଘରେ ନଥିବାର ସୁଯୋଗ ନେଇ 8 ବର୍ଷର ଶିଶୁକୁ ନେଇଯାଇଥିବାର ଅଭିଯୋଗ ହୋଇଛି। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଶିଶୁଟିକୁ ପାଇନଥିଲେ। ଏନେଇ ଗତକାଲି ପରିବାର ପକ୍ଷରୁ ରରୁଆ ଥାନାରେ ଏତଲା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ସେ ଲୁହାବାଲାଟା ଏଠି ଥିଲା, ତାର ବାପ ବି ଥିଲା, ଘରକା ବି ଥିଲା। ସିଏ ଦେଖିଲା ବେଳେ ସେ ଛୁଆଟାକେ ନେଇକିରି, ସେ ଛୁଆ ବି ଥିଲା, ସିଏ ଏଠି କରିକିରି ଖାଉଥିଲେ, ରାନ୍ଧି ବାଡ଼ିକିରି ଆଣିକିରି ଖାଉଥିଲେ, ଇଏ କରୁଥିଲେ। ତାପରେ କାଲିଠୁ ସେ ଛୁଆଟା ନାହିଁନି, ସେଥି ସକାଶେ ପାଗଲି କହିଲାରୁ ଆମେ ଜାଣିନୁ ଯେ ତାହେଲେ ସିଏ କାହିଁ ଗଲା, ସେ ଛୁଆଟା ଆମର କାହିଁ ଗଲା ବୋଲି ଏହା ତଦନ୍ତ କରୁଛୁ। ଆମେ ଛୁଆ ବି ପାଇତେନି। କାଲି ଯେତେ କ'ଣ କାକାକୁ କହିଲା ସକାଳେ, ଆଉ ମୁଁ ତ ସାଇକେଲ ନେଇକି ମୁଁ ଲୁହା ବିକି ଆର୍ ଜଲ୍ଦି ଆସିକି ତୋ ସାଇକେଲ ଫେରେଇଦେବି। ତ ତା ସହିତ ଆମ ବାବୁ ବି ଗଲା, ତୋ ଘରେ ସବୁ ଜିନିଷ ଲେଇ ଦେଇଛନ୍ତି, ତା ବାବୁର ଡ୍ରେସ୍ ପ୍ୟାଣ୍ଟ ସବୁ କଢ଼ାକୁଡ଼ି ଡେକ୍ଚି ପତ୍ର ସବୁ ନେଇକି ଯାଇଛନ୍ତି। ତ ଏବେ ତ ଫେରିନି। ତ ମୋତେ ଯାହା ଡାଉଟ୍ ଲାଗୁଛି, ସେ ଲୁହାବାଲା ତାକୁ ଧରିକି ଯାଇଛି, ନେଲାବେଳେ ବି ଦେଖିଛନ୍ତି ଲୋକମାନେ। ପୁଣି ଥରେ ଚର୍ଚ୍ଚାରେ ବିବାଦୀୟ ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀଙ୍କ ସତ୍ସଙ୍ଗ କରିବା ଉପରେ ହାଇକୋର୍ଟଙ୍କ ରୋକ ଲାଗିଛି। ଏପଟେ କିନ୍ତୁ କେନ୍ଦ୍ରାପଡ଼ାରେ ତାଙ୍କ ଅନ୍ଧ ସମର୍ଥକମାନେ ମିଳିକରି ଆରମ୍ଭ କରିଛନ୍ତି ସତ୍ସଙ୍ଗ ସହିତ ପୂଜାର୍ଚ୍ଚନା। ଦେଖନ୍ତୁ ରିପୋର୍ଟ। କେନ୍ଦ୍ରାପଡ଼ାରେ ସାରଥୀ ଶିଷ୍ୟଙ୍କ ମେଳି, ସମର୍ଥକଙ୍କର ଚାଲିଛି ସତ୍ସଙ୍ଗ। ସାରଥୀଙ୍କ ଫଟୋ ତଳେ ଜଳୁଛି ଦୀପ, ଚାଲିଛି ପୂଜାର୍ଚ୍ଚନା। ପୁଣି ଥରେ କେନ୍ଦ୍ରାପଡ଼ାରେ ଚର୍ଚ୍ଚାରେ ରହିଛନ୍ତି ବିବାଦୀୟ ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀଙ୍କ ସତ୍ସଙ୍ଗ କରିବା ଉପରେ ହାଇକୋର୍ଟଙ୍କ ରୋକ ଲାଗିଛି। ଏପଟେ ତାଙ୍କ ଅନ୍ଧ ସମର୍ଥକମାନେ ମେଳିକରି ଆରମ୍ଭ କରିଛନ୍ତି ସତ୍ସଙ୍ଗ ସହ ପୂଜାର୍ଚ୍ଚନା। ଦେଖନ୍ତୁ ଏହି ଭିଜୁଆଲକୁ, ଉପରେ ସାରଥୀ ଫଟୋ, ତଳେ ପାଦରେ ଫଟୋ, ଫଟୋ ଉପରେ ଜଳୁଛି ଦୀପ। ଏହେଉଛି କେନ୍ଦ୍ରାପଡ଼ା ମେଡିକାଲ ଛକ ନିକଟସ୍ଥ ଜଣେ ସାରଥୀ ଭକ୍ତଙ୍କ ଘର। ସାରଥୀଙ୍କ ଶତାଧିକ ସମର୍ଥକ ମାଇକ୍ ବଜାଇ ସତ୍ସଙ୍ଗ କରିଥିଲେ, ତେବେ ଖବର ପାଇ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଚଢ଼ାଉ କରି ସତ୍ସଙ୍ଗକୁ ବନ୍ଦ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସାରଥୀ ସମର୍ଥକ। ମାନିମୁ ତିନିବାର ସତ୍ୟ, ଆମର କିଛି କ୍ଷତି ନାହିଁ, ନା ଆମ ଝିଅ ବୋଗରେ କିଛି ଅନୁଷ୍ଠ କରିନାହାନ୍ତି, ନା ଆମ ପିଲାମାନେ କୌଣସି ବିପଦରେ ପଡ଼ିନାହାନ୍ତି। ଏମିତି ପ୍ରଭୁ ଥିଲା ପରେ ଆମ ବାପା ମା' ବି ଉନ୍ନବ୍ୟକ୍ତି ହୋଇଛନ୍ତି, ଏବେ ବି ଆମେ ଉନ୍ନବ୍ୟକ୍ତି ହୋଇଛୁ। ଆହୁରି ଗୋଟେ କଥା, ବାରେମୂଳ ଗ୍ରାମ ପଞ୍ଚାୟତ ଭିତରେ ଏମିତି ତାର ଭଣଜା ଅଛନ୍ତି, ଭାଇ ଅଛନ୍ତି, ବନ୍ଧୁବି ହିଁ ଅଛନ୍ତି, ଗ୍ରାମବାସୀ ସମେତ ହିଁ ଅଛନ୍ତି। ବାବା କାହାର ଅନିଷ୍ଟ କରିନାହାନ୍ତି, କରିନାହାନ୍ତି। କିନ୍ତୁ ଗୋଟେ ଜିନିଷ, ଗ୍ରାମବାସୀମାନେ ସମସ୍ତେ ଚାହାନ୍ତି ବାବା ଏଠି ଭଲ ନଥାନ୍ତୁ। କେହି ନ କେହି ଜଣ ଶୁଣ, ତିନି ଚାରି ଜଣ ଲୋକ ହେ ବାବାକୁ ହିଁ କରନ୍ତି। ସେ ତାକୁ ଚାହୁଁଛନ୍ତି ଚାନ୍ଦା ଦିଅ, ଚାନ୍ଦା କିଏ ଦେବ? ଆରେ ମୋ ଘର ତ ଚାଉଳ କିଲେ ନାହିଁ, ମୁଁ ପର ଘର ଚାଉଳ କିଲେ ଦେବି କେମିତି? ବାବା 50,000 ଦିଅନ୍ତୁ, କାହିଁକି ଦେବେ? ସେ କ'ଣ ଚୋରି କରିଥିଲେ ନା ମଣିଷ ମାରିଛନ୍ତି? ଚାଉଳ କିଲେ ଦେବେ? ସେମାନେ ଯେଉଁମାନେ କହୁଛନ୍ତି ସେ ଏକା ଭଲ ଲାଗୁଛନ୍ତି, ଆମେ କେତେ ଲୋକ ହଇରାଣ ହେଉଛୁ? ସେ କହୁନାହାନ୍ତି ଡାଇରେକ୍ଟ ଫେସ୍ ଫେସ୍ କହୁନାହାନ୍ତି। 5 ବର୍ଷ ପୂର୍ବେ ବିବାଦରେ ଥିବା ସାରଥୀ ଏବେ ପୁଣି ଚର୍ଚ୍ଚାରେ। ଗୋଲକୁଣ୍ଡା ହୋଟେଲ କାରନାମା ସାମ୍ନାକୁ ଆସିବା ପରେ ବିବାଦରେ ଛନ୍ଦି ହୋଇ ପଡ଼ି ରହିଥିଲେ। ପରେ କ୍ରାଇମବ୍ରାଞ୍ଚର ଚଢ଼ାଉ ଓ ଗିରଫର ଦୀର୍ଘ 4 ବର୍ଷ ପରେ ଜାମିନ ପାଇଥିଲେ ସାରଥୀ। କେନ୍ଦ୍ରାପଡ଼ାରେ ସ୍ୱଘୋଷିତ ଆଧ୍ୟାତ୍ମିକ ଗୁରୁ ସାରଥୀଙ୍କ ବାରିମୂଳରେ ଥିବା ବିରାଟକାୟ ଆଶ୍ରମ ସମେତ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଇଡି ଜବତ କରିଛି। ସେବେଳେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ସାରଥୀ ସମର୍ଥକ। କେନ୍ଦ୍ରାପଡ଼ାରେ ସାରଥୀ ସମର୍ଥକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆଇନଜୀବୀ। ସମସ୍ତେ ବି ସତ୍ସଙ୍ଗ କରୁଛନ୍ତି, ସବୁ ସାଧୁ ମହାତ୍ମା ଯିଏ ସବୁ ଅଛନ୍ତି ସାରଥୀ ପ୍ରସଙ୍ଗରେ, ଏଇଟା ଯେହେତୁ ମାନ୍ୟବର ଅଦାଲତଙ୍କ ବିଚାରାଧୀନ ଅଛି, କ'ଣ ତା ଭିତରେ ଅଛି ଘଟଣା ଅବଶ୍ୟ ଆମେ ଜାଣିନାହୁଁ। ଏମାନେ ଅନୁମତି ପାଇଛନ୍ତି କି ନାହିଁ, କିମ୍ବା ଯେଉଁ ହେଉଛି ଏହାଦ୍ୱାରା ସାମାଜିକ ପ୍ରଭାବ କାହିଁ ପଡ଼ିବ? ଲୋକମାନେ ତ ଛାଁ ଯାଉଛନ୍ତି। ତାଙ୍କୁ ରଖିଥିଲେ, ତାଙ୍କୁ ବଢ଼େଇଲେ, ପୁଣି ତାଙ୍କୁ ବାନ୍ଧିକିରି ଭିତରେ ପୁରେଇଲେ, ପୁଣି ତାଙ୍କୁ ଏବେ ଛାଡ଼ି ଦେଇଛନ୍ତି ଯେ ସିଏ ପୁଣି ଆସିକିରି ବୁଲିକିରି ବର୍ତ୍ତମାନ ପ୍ରାୟୋଜିତ କାର୍ଯ୍ୟକ୍ରମ ଆରମ୍ଭ କଲାଣି। ଆରେ ଯେଉଁ ଲୋକଟା ଭିତରେ 4 ବର୍ଷ ରହିଲା, ଯେଉଁ ଲୋକର ଭକ୍ତମାନେ ଏତେ ଜ୍ଞାନୀ ଗୁଣୀ ସେମାନେ କେଉଁଠି ଥିଲେ ସେତେବେଳେ? ସେମାନେ ଆସିଲେନି, ବର୍ତ୍ତମାନ ଆସିକିରି ପୁଣି ମାର୍କେଟିଂ କଲେଣି, କ'ଣ
ନା ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ସରକାର କିଛି ଲୋକଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି। ଯେଉଁ ଲୋକ ଯେଉଁଠି ହେଲେ ଏଇ ଖଞ୍ଜଣି ବାଡ଼େଇକି ଭକ୍ତଙ୍କର ଭକ୍ତ ହୋଇଗଲେ ତାଙ୍କୁ ସୁହାଇଲା। ତେଣୁ ଇଏ ସରକାର ଯଦି ଏଇ ଭଣ୍ଡ ଆଉ ସମର୍ଥକ ଭଣ୍ଡ ଭକ୍ତଙ୍କୁ ନ ବାନ୍ଧିବେ ତାହେଲେ ଯେଉଁ ଜିଲ୍ଲାପାଳ ଯେଉଁ ଏସ୍ପି ବାନ୍ଧିକିରି ସାରଥି ବାବାଙ୍କୁ ଭିତରେ ପଡ଼ିଥିଲା ସେମାନେ ପୁଣି ବର୍ତ୍ତମାନ ତାଙ୍କ ନାଁରେ ମକଦ୍ଦମା କରିବେ ଯେ ଆମ ବାବାଜୀ ଭଲ, ଆମ ବାବାଜୀ ଭଲ ଥିଲା, ଆମ ବାବାଜୀ ନିର୍ଦ୍ଦୋଷ। ଜିଲ୍ଲାର କେନ୍ଦ୍ରାପଡ଼ା ଟାଉନ୍ ସମେତ ବାରିମୂଳ, ରାଜନଗର, ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ମହାକାଳପଡ଼ା, ମାର୍ଶାଘାଇ ବ୍ଲକର ହଜାର ହଜାର ସାରଥି ଭକ୍ତ ଓ ସମର୍ଥକମାନେ ନିଜ ଘରେ ସତ୍ସଙ୍ଗ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। समस्त रही बुलेटिन कैट रखु नमस्कार।